ଟିମ୍ ଇଣ୍ଡିଆର ହଜିଯାଇଥିବା ତାରା କ'ଣ ପୁଣି ଚମକିବେ? ହଁ ଭାଇମାନେ, ଆମେ ପୃଥ୍ୱୀ ଶ'ଙ୍କ ବିଷୟରେ କହୁଛୁ। ପରବର୍ତ୍ତୀ ସଚିନ ତେନ୍ଦୁଲକର କୁହାଯାଉଥିବା ପୃଥ୍ୱୀ ଶ ଗତ 4 ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟରୁ ବାହାରେ ଅଛନ୍ତି। ଖରାପ ଫିଟନେସ୍ ଏବଂ କ୍ରମାଗତ ହ୍ରାସ ପାଇବା ପ୍ରଦର୍ଶନ ତାଙ୍କ କ୍ୟାରିୟରରେ ବ୍ରେକ୍ ଦେଇଥିଲା। ଆଇପିଏଲ୍ 2025ରେ ମଧ୍ୟ ସେ ବିକ୍ରି ହୋଇନଥିଲେ। କିନ୍ତୁ ଏବେ ଚିତ୍ର ବଦଳିବାରେ ଲାଗିଛି। ମହାରାଷ୍ଟ୍ରରୁ ଖେଳିବାକୁ ମୁମ୍ବାଇ ଛାଡ଼ିବା ପୃଥ୍ୱୀ ଶ ବୁଚି ବାବୁ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚରେ ଏକ ଚମତ୍କାର ଶତକ ମାରିଥିଲେ ଏବଂ ପରବର୍ତ୍ତୀ ଇନିଂସରେ ମଧ୍ୟ ନିଜର ଦକ୍ଷତା ଦେଖାଇଥିଲେ। ମହାରାଷ୍ଟ୍ରର ମୁଖ୍ୟ ଚୟନକର୍ତ୍ତା ଅକ୍ଷୟ ଡାରେକର ମଧ୍ୟ ଖୋଲାଖୋଲି ଭାବରେ ତାଙ୍କୁ ପ୍ରଶଂସା କରି କହିଲେ, "ପୃଥ୍ୱୀ ସଠିକ୍ ରାସ୍ତାରେ ଅଛନ୍ତି, ଫିଟନେସ୍ ଉପରେ ଧ୍ୟାନ ଦେଉଛନ୍ତି ଏବଂ ବଡ଼ ରନ୍ କରିବାକୁ ବ୍ୟାକୁଳ।" ପୃଥ୍ୱୀଙ୍କ ଲକ୍ଷ୍ୟ ସ୍ପଷ୍ଟ: ମହାରାଷ୍ଟ୍ରକୁ ରଣଜୀ ନକଆଉଟ ନେଇଯିବା ଏବଂ ଟିମ୍ ଇଣ୍ଡିଆରେ ନିଜକୁ ପୁଣି ଥରେ ପ୍ରମାଣିତ କରିବା। ତେବେ ଆମେ କ'ଣ ଶୀଘ୍ର ପୃଥ୍ୱୀ ଶ'ଙ୍କୁ ନୀଳ ଜର୍ସିରେ ଦେଖିପାରିବୁ? ମନ୍ତବ୍ୟରେ ଆପଣଙ୍କ ମତାମତ ଜଣାନ୍ତୁ।